ଭାରତୀୟ ତୈଳ ନିଗମ ପକ୍ଷରୁ 182 ଜଣ ଦିବ୍ୟାଙ୍ଗ ମାନଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଉଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆପଣ ଦେଖିପାରୁଥିବେ କିଭଳି ଭାବେ ତାଜା ଚିତ୍ର ରହିଛି, ଯେଉଁ ଦିବ୍ୟାଙ୍ଗ ଭାଇମାନେ କିଭଳି ଭାବେ ଉପକୃତ ହୋଇପାରିବେ, ରୋଜଗାରକ୍ଷମ ହୋଇପାରିବେ, ଏ ନେଇ ନିଶ୍ଚିତ ଭାବେ ଭାରତୀୟ ତୈଳ ନିଗମ ପକ୍ଷରୁ ଗୋଟିଏ ପ୍ରକାର ପ୍ରୟାସକୁ କେନ୍ଦ୍ରାପଡ଼ାରେ ସ୍ୱାଗତ କରାଯାଉଛି। ଏବଂ ତମାମ ଚିତ୍ର ରହିଛି, ଯେଉଁ ଭାଇମାନେ ଦେଖିପାରୁଥିବେ ପୁରା ତମାମ ଚିତ୍ର, ଯେଉଁଠିକି ଭାଇମାନେ ପୁରା ଖୁସି ବ୍ୟକ୍ତ କରୁଛନ୍ତି। ଆଜି ରହିଛି ପବିତ୍ର ଦିନ, ଯେଉଁ ପବିତ୍ର ଦିନଟି ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ରହିଛି ପ୍ରତିଷ୍ଠା ଉତ୍ସବ, ତେବେ ସେହି ଅବସରରେ ତୈଳ ବିଶୋଧନ ଗାର ପକ୍ଷରୁ କିଭଳି ଭାବେ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ବଣ୍ଟନର ଯେଉଁ ପ୍ରକାର ପ୍ରୟାସକୁ ସବୁଠି ପ୍ରକାର ପ୍ରଶଂସିତ କରାଯାଉଛି। ତେବେ 182 ଜଣ ଯେଉଁ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଉଛି। ତେବେ ଆପଣଙ୍କୁ ଦେଖିବାକୁ ପାଉଛନ୍ତି, ଆମେ ସିଧାସଳଖ ଆଲୋଚନାକୁ ଯିବା। ଆଜ୍ଞା, ଆପଣଙ୍କୁ ଟ୍ରାଇସାଇକେଲ ମିଳିଲା, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି। ସେଥିପାଇଁ ଭାରତ ସରକାରଙ୍କୁ, ଆଇସିଏଲ୍କୁ, ଆଲମିକକୁ ବହୁତ ବହୁତ ଧନ୍ୟବାଦ। କାହିଁକି ଆମ ରାଜ୍ୟ ସରକାର ଦେଉନଥିଲେ ଆପଣମାନେ କେତେ ବର୍ଷ ହେଲା? ଜନ୍ମରୁ ଗୋଟେ ବର୍ଷ ପରେ ଦିବ୍ୟାଙ୍ଗ ହେଇଯାଇଛି। 87 ମୁଁ ଛୋଟ ଟ୍ରାଇସାଇକେଲ ଚଲାଉଥିଲି, କିନ୍ତୁ ଏ ମୋଟରାଇଜ ସାଇକେଲ ଏଇ ପ୍ରଥମ ଥର ପାଇଲି। ସେଥିପାଇଁ ଭାରତ ସରକାରଙ୍କୁ ଏବଂ ଦାନ କରିଥିବା ସମ୍ପୃକ୍ତ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଯୋଡ଼ୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେ ଖୁସି ଅଛନ୍ତି ଆଜ୍ଞା? ଆପଣ କେତେ ଖୁସି? ବହୁତ ଖୁସି ଅଛି ଟ୍ରାଇସାଇକେଲ ମିଳିବାରୁ। ଆଉ ବହୁତ ଦିନ ହେଲା କିଛି ମିଳୁନଥିଲା, ବହୁତ ଏଇ ଅସୁବିଧାରେ ଯିବା ଆସିବା କରୁଥିଲୁ। ଭାରତୀୟ ତୈଳ ବିଶୋଧନାଗାର ପକ୍ଷରୁ ଯେଉଁଭଳି ଭାବେ ପ୍ରୟାସ ଜାରି ରହିଛି, ତେବେ ଆପଣଙ୍କୁ ଆମେ ତାଜା ଚିତ୍ର ଦେଖିବୁ, ଦିବ୍ୟାଙ୍ଗ ଭାଇମାନେ କିଭଳି ଭାବେ ଜିଲ୍ଲାର 182 ଉର୍ଦ୍ଧ୍ୱ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ଗୋଟେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଆୟୁସେଲର ଜଣେ ଅଧିକାରୀ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରିବେ ଅର୍ଗସରୁ। ଆପଣମାନଙ୍କ ପ୍ରୟାସକୁ ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାରେ ସ୍ୱାଗତ କରାଯାଉଛି। ଭାରତବର୍ଷର ଯେଉଁ ତୈଳ ବିଶୋଧନାଗାର ରହିଛି, କେନ୍ଦ୍ର ସରକାରଙ୍କ ସହାୟତାକୁ ମଧ୍ୟ ସ୍ୱାଗତ କରିବେ। କ'ଣ କହିବାକୁ ଚାହୁଁଛନ୍ତି? ଆମର ଏଇଟା କାର୍ଯ୍ୟ ହିସାବରେ, ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟ ହିସାବରେ ଆମେ କେନ୍ଦ୍ରାପଡ଼ା ଯେହେତୁ 50 କିଲୋମିଟର ଭିତରେ ରହିଅଛି, ସେ ବାବଦରେ ଆମେ 50 ଲକ୍ଷ ଟଙ୍କା ବିନିମୟ ଖର୍ଚ୍ଚ କରି 106 ଜଣ ଦିବ୍ୟାଙ୍ଗ ଲୋକମାନଙ୍କୁ ଏଇଭଳି ଯନ୍ତ୍ର ସବୁ ପ୍ରଦାନ କରିଅଛୁ, ଏଥିପାଇଁ ଆମେ ଗର୍ବିତ। ଏବେ ମୁଁ ଅନୁରୋଧ କରିବି, ଆଲମୁନିର ହେଡ୍ ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଆପଣମାନଙ୍କର ପ୍ରୟାସ ରହିଛି କିଭଳି ବା ଆପଣମାନଙ୍କର ଯେଉଁ ପ୍ରୟାସ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ, କ'ଣ କହିବାକୁ? ଆଜି ଆମର ମିଳିତ ପ୍ରୟାସରେ ଆଇଓସିଏଲ ପାରାଦୀପ ବିମାନରେ ଏବଂ ଆଲିମକୋ ଏବଂ ଜିଲ୍ଲା ପ୍ରଶାସନ କଲେକ୍ଟର ମହୋଦୟଙ୍କ ପ୍ରୟାସରେ ଆଜି 106 ଜଣଙ୍କୁ ଆମେ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରିଛୁ। ଆଜି ଦେଖନ୍ତୁ ଆପଣ, ଲୋକମାନେ ବହୁତ ଖୁସି, ଆଜି ପବିତ୍ର ଦିନରେ ଲୋକମାନେ ସମସ୍ତେ ଆଜି ଟ୍ରାଇସାଇକେଲ ନେଉଛନ୍ତି 106 ଜଣ ବ୍ୟକ୍ତି, ସେଥିପାଇଁ ବହୁତ ବହୁତ ଖୁସି ସେମାନେ। ଆଉ ଏମିତି ଆଗକୁ ବି ଆମେ ପ୍ରୟାସ କରିବୁ କି ଏମିତି ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆମର ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମେ ତାଙ୍କୁ ଆଇଓସିଏଲ ହଉ କି ଆଲିମକୋ ହଉ କି ଜିଲ୍ଲା ପ୍ରଶାସନ ହଉ, ସେମାନଙ୍କ ଦ୍ୱାରା ଆମେ ସାହାଯ୍ୟ କରିବୁ। କେନ୍ଦ୍ରାପଡ଼ାର ଜଣେ ପ୍ରଶାସନିକ ଅଧିକାରୀ ଏଡିଏମ୍ ସାର୍ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି ଯେତେବେଳେ କୁହାଯାଉଛି 182 ଜଣ ଦିବ୍ୟାଙ୍ଗ ଭାଇମାନଙ୍କୁ ସାଇକେଲ ବଣ୍ଟନ କରାଗଲା, ଏ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ବହୁତ ଖୁସିର କଥା, ଯେହେତୁ ଇଏ ଗୋଟେ ଟ୍ରାନ୍ସଫର୍ମେସନ, ଆପଣଙ୍କର ଆଗରୁ ଟ୍ରାଇସାଇକେଲ ଦିଆଯାଉଥିଲା, ଏବେ ମୋଟରାଇଜ ଟ୍ରାଇସାଇକେଲ ଦିଆଯାଉଛି, ଏବଂ ଆମର ବର୍ତ୍ତମାନ ଆଇଡେଣ୍ଟିଫାଏଡ୍ ହୋଇଥିବା 106 more than 80% ଡିଜାବିଲିଟି ସେମାନଙ୍କୁ ଆମେ ସପୋର୍ଟ ଦେଇଛୁ। ତେଣୁ ଏହା ଗୋଟେ ଖୁସି ଏବଂ ଗର୍ବର କଥା। ଆଜି ପୁଣି ହେଉଛି ରାମଲାଲଙ୍କ ପ୍ରତିଷ୍ଠା ଦିବସ, ତେଣୁ ଏହି ଅବସରରେ ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଲୋକମାନେ ସେମାନେ ଖୁସି ହେଲେ ଆମେ ମଧ୍ୟ ଖୁସି, ତେଣୁ ଆମ ସର୍ଭିସ୍ ଦିଆଯାଉଛି। ଆପଣ ଶୁଣୁଥିଲେ ଏଡିଏମ୍ ସାର୍ଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରୀତାମ ସାମଲ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆଜି ରହିଛି ପବିତ୍ର ଦିନ, କାହିଁକିନା ଆପଣମାନେ ଜାଣିଛନ୍ତି ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କର ପ୍ରତିଷ୍ଠା ହେଉଛି। ଏହି ଅବସରରେ ନିଶ୍ଚିତ ଭାବେ ଭାରତ ସରକାରଙ୍କର ଯେଉଁ ରହିଛି ମହତ କାର୍ଯ୍ୟ ରହିଛି, ଭାରତୀୟ ତୈଳ ନିଗମ ପକ୍ଷରୁ କିଭଳି ଭାବେ 182 ଜଣ ଦିବ୍ୟାଙ୍ଗମାନଙ୍କୁ କିଭଳି ଭାବେ ସାଇକେଲ ଟ୍ରାଇସାଇକେଲ ବଣ୍ଟନ କରାଯାଉଛି, ଯାଇମାନେ ସେମାନେ କିଭଳି ଭାବେ ଉପକୃତ ହୋଇପାରିବେ, କାହିଁକିନା ଆପଣମାନେ ଜାଣିଛନ୍ତି ଏହି ଭାଇମାନେ କିଏ କିଏ ବ୍ୟବସାୟ କରିବେ, କିଏ ନିଶ୍ଚିତ ଭାବରେ ଯେତେବେଳେ କହିବା ମାର୍କେଟିଂ ମଧ୍ୟ କରିପାରିବେ। ତେବେ ଘଣ୍ଟାକୁ ପ୍ରତି ଏମାନେ ଯେଉଁ 40 କିଲୋମିଟର ବେଗରେ ମଧ୍ୟ ଯାଇପାରିବେ ବୋଲି ଗୋଟେ ପ୍ରକାର ସୂଚନା ମଧ୍ୟ ମିଳୁଥିଲା, ଯାହାକୁ ନେଇ ସମସ୍ତଙ୍କ ମନରେ ଖୁସି ଅଛି। ଆମ ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ସାର୍ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି ଆଜି 182 ଜଣ ଆପଣଙ୍କ ଜିଲ୍ଲାରେ 182 ଜଣ ଦିବ୍ୟାଙ୍ଗଙ୍କୁ ଆଜି ଦିଆଗଲା ଟ୍ରାଇସାଇକେଲ, ଏହାକୁ ନେଇ ଆପଣ କ'ଣ କହିବେ? ନିଶ୍ଚିତ ଭାବରେ ଆଜି ବହୁତ ଖୁସିର ଦିନ, ଆମ ଜିଲ୍ଲାର 182 ଜଣ ଦିବ୍ୟାଙ୍ଗମାନଙ୍କୁ
आमे बैटरी चालित ट्राइसाइकल आम प्रदान करूँ ता भितर 106 ट्राइसाइकल आम आईओसीएल पीएसयू तक सीएसआर में आम दौचे और 76 आम सीएमआरएफ रेडक्रस मिसेक दौचे जो थे एलिमको संस्था जोटा रहा केन्द्र सरकार का पीएसयू अच्छे से मैंने सपोर्ट करमक प्रोवाइड कर तो निश्चित भाव में यहाँ गोटे खुशी खबर जो से मैनुअल ट्राइसाइकल आम दौले तो विभिन्न प्रकार कार्य बाधित होता है एम अधिक कार्यक्रम हो पारे क्रियाशील हो पारे और परवर्त समय आउ भी जो मैंने एलिजिबल रहिबे तांकु भी आमे इंक्लूड करिया को चेष्टा करियु तांकु भी मोटर ट्राइसाइकल दबाव चेष्टा करियु। सुनुथिले केंद्रापडा जिलापालक प्रतिक्रिया सुनुथिले किबोले भाबे आउ जो भाई माने रहिगले सेमानकु मध्य दिया जियो बोली से तांको प्रतिक्रिया रे सीधा सळ कहउथिले आपनकु आमे ताजा चित्र मध्य देखौछु तबे जाउ जने भाई मध्य आमे सते जडी होचोंदी आज्ञा आपन केते वर्षु रे एमती हेगलाणी आज्ञा मु दि वर्षर हेइथिली मोर पोलियो रो आक्रांत हेकि मु गोडटी विकलांग हे जाइथिली ट्राइसाइकल आप किए दे आमको आमर ब्लॉक तरफ अप्लाई है जे हैंडिकैप जो मैंने 80% रु ऊर्ध अच्छा से मैंने अप्लाई कर पारे छे ये जो ट्राइसाइकल तैल निगम पक्ष को दि जाइकल जो भारत सरकार भारतीय तैल निगम पारादीप बरदान द्वारा उपकृत हो मानको अवगत कराई ना सैकेल क्या जरिया दि जाऊँ हाँ से जन दिखाई पारादीप तैल निगम तरफ शुणुते प्रतिक्रिया कि भाव प्रतिक्रिया आउ जे भाई प्रतिक्रिया ना देखुए भाई आपण मैंने देखुं कि भाव ट्राई सैकल मिलला आपण मैंने एथर कम करेंगे आउ हेलमेट मिलला कि भाव यूज कर बुझे दिगला आपतान कौन करवा चाहूँ गाड़ी बेपार पटा सब भलमंद चाहिए हाँ। तो राज्य सरकार कहीं पूर्व दौन तो बाद आगु दौन तो ये बाहर भारत सरकार कले तो निश्चित भाव में ये गोटे परितापर विषय पलटुच्छी कहीं दर्शक बंधु आपने जानते जो दिव्यांग भाई मैंने अनेक समय दुर्घटनार शिकार होती अनेक समय दुर्दीन पड़ी था से समय सहायतार हाथ आसे जहाँफल भारतीय तैल निगम पक्षर एक 142 जन दिव्यांग भाई मानक जितेबाला ट्राइसाइकल मिली मैंने उपकृत हो पारे और निश्चित भाव कह भारत सरकार को दिव्यांग भाई मैंने धन्यवाद जनई केन्द्रापड़ कैमेरा पर्सन सरोज प्रभात लिखा अर्गस। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।